ફાંસી છે કોરોના લાગુ છે ડોરો, આસી છે કોરોના લાગુ છે ડોરો, એ ગ્રામ વાસી ગો મોરો, ઘરુ બહારી રે માલ સતે। મેગાફોન ને સુબુચે ઉટે શબદ કામ અચીને ગીત ગાઈ ગઈ ચાલી છન અંગનવાડી દીદી। ଏଇଟା କେନ୍ ଯାତ୍ରା କି କେନ୍ ସେ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଚାର ନାଇଁ ସେ। କରୋନାର ସେକେଣ୍ଡ ଲହର ନେ ସଚେତନ ରହିବା ଲାଗି ଗୀତ ଗାଇକିନା ବାର୍ତ୍ତା ଦେଉଛନ୍ ଅଙ୍ଗନୱାଡି କର୍ମୀ ଦିଦି ଛାୟା ମହାନ। ସକାଳ ହେଲେ ଘରୁ ଦରକାର ସାମାନ ଧରିକିନା ବାହାରି ଯାଏସନ୍ ଗାଁ ଭିତରକେ। ଗାଁ ଭିତରକେ ଗୀତ ଗାଇ ଗାଇ ସରଳ ଭାଷା ନେଇ ଲୋକକୁ ବୁଝାବାର ସାଙ୍ଗେ ଘର ଘର ବୁଲିକିନା ଲୋକମାନଙ୍କର ସ୍ୱାସ୍ଥ୍ୟ ବାବଦ ନେ ବି ବୁଝୁଛନ୍। କାମ ନାଇଁ ଥିଲେ ଘରୁ ନାଇଁ ବାହାର, ଜରୁରୀ କାମ ଥିଲେ ମାସ୍କ ପିନ୍ଧିକିନା ଘରୁ ବାହାର, ସାବୁନରେ ହାତ ଧୋଇବାର ସାଙ୍ଗେ ସାନିଟାଇଜର ବି ବ୍ୟବହାର କର। ଏ ସବୁ କରୋନା ନିୟମକେ ଗୀତ ନେ ବୁଝାଉଛନ୍ ଲୋକମାନଙ୍କେ। ଜ୍ୱର ଖାସି ହେଲେ ସାଙ୍ଗେ ସାଙ୍ଗେ ଆମକେ ସୂଚନା ଦିଅ ବୋଲିକିନା ବି କହୁଛନ୍। ତାଙ୍କର ଏନ୍ତା ସଚେତନତାକେ ସବେ ମାନବାର ସାଙ୍ଗେ ବନେ ପ୍ରଶଂସା ଭିଲ କରିଛନ୍। ସିଂହବାହାଲି ଗ୍ରାମର ଛାୟା ମହାନ ଅଙ୍ଗନବାଡ଼ି ଦିଦି ଭଲ ଇଡ଼ା ଦଉଛନ୍ କରୋନା ପାଇଁ, ଘର ଘର ବୁଲୁଛନ୍, ଆଉ ପ୍ରତିଦିନ ସବୁଦିନ ଘର ଘର ବୁଲିକରି ଠିକ୍ ହିସାବରେ ଧାରଣା ଦଉଛନ୍। ଠିକ୍ ହିସାବରେ ତୁମେ ସଚେତନ ହେଇକିରି ରୁହ, ଆମର ଗାଁକେ ଯେମିତିକିରି କରୋନା ନେଇ ଆସି। ତାପରେ ଗୀତ ବି ଗାଇକିରି ବୁଲୁଛନ୍, ହାତ ଧୁଅ, ତାପରେ ସାନିଟାଇଜର ହାତ ଧୁଅ, ମାସ୍କ ପିନ୍ଧିକିରି ଘରୁ ବାହାର ବୋଲି ସବୁଦିନ ଗାଁରେ ବୁଲିକିରି ଭଲ ଏଇଟା ପୁରା ଜ୍ଞାନ ଦେଉଛନ୍। ଆମର ଗାଁ ଅଙ୍ଗନବାଡ଼ି ଦିଦି ଘର ଘର ଆଉଛନ୍, ସାବୁନରେ ଧୁଅ, ମାସ୍କ ପିନ୍ଧ, ସାବଧାନରେ ରହ, ଆରୁ ଘରୁ ନି ବାହାର ବୋଲୁଛନ୍, ଗୀତ ଗାଇକରି ବୁଝାଉଛନ୍, ଆମେ ବୁଝିପାରୁଛୁଁ। କରୋନାକେ ହରାବା ଲାଗି ଗଲା 24 ତାରିଖ ନେ ଅଙ୍ଗନୱାଡ଼ି ଆର୍ ଆଶା ଦିଦିମାନଙ୍କେ ଗାଁ ଦାୟିତ୍ୱ ଦେଇଥିଲେ ସରକାର। ଗାଁରେ ସବୁ ଘର ଘର ବୁଲ୍ବେ, ସର୍ଭେ କରିବେ ଆର୍ ସେମାନଙ୍କେ କରୋନା ଉପରେ ସଚେତନତା ବାଣ୍ଟିବେ। ଇ ଦାୟିତ୍ୱକେ ପୁରା ଠିକ୍ ଭାବେ ପାଳନ କରିଛନ୍ ଛାୟା। କେନ୍ତା ତାଙ୍କର ଗାଁନୁ ଗୋଟେ ବି କରୋନା ସଂକ୍ରମିତ ନାଇଁ ଚିହ୍ନଟ ହୁଅନ୍, ସେଥିଲାଗି ସେ ସବୁବେଳେ ଚେଷ୍ଟା କରିବେ କହିଛନ୍ ଛାୟା। ଯେହେତୁ କରୋନାଟା ଚାରିଆଡ଼େ ସାରା ବିଶ୍ୱକେ ସାରା ପୃଥିବୀକେ ଖାପି ଦେଲାନ ଆଜ୍ଞା, ସେଥିଲାଗି ଆମର ଅଙ୍ଗନବାଡ଼ି ଦିଦି ଦିଦି ଆସିକିରି ପ୍ରତ୍ୟେକ ଘରକେ, ଆମର ଗାଁ ସିଂହବାହାଲିକେ ଆସିକିରି ପ୍ରତ୍ୟେକ ଘରକେ ବୁଝାଉଛନ୍, ମାସ୍କ ପିନ୍ଧିବାର ଲାଗି କହୁଛନ୍, ସାବୁନରେ ହାତ ଧୋଇବାର ଲାଗି କହୁଛନ୍, ଆର୍ ସେ ମାଇକ୍ ଗୁଟେ ଆଣିଥିଲେ ଆଜି ଗୀତ ଗାଇ ଗାଇ ବୁଝେଇଛନ୍ ବି, ଆର୍ ଲୋକମାନେ ଉଷଧ ବୁଝୁଛନ୍ ଆର୍ କରୁଛନ୍ ବି, ଯାହା ଦ୍ୱାରା ଆମେ ସଚେତନ ହେଇପାରମା ଆଜ୍ଞା, ଏଥିରେ ଉପକାର ପାଇମୁ ବୋଲି ଆମେ ଆଶା କରୁଛୁ। ଦେଖିଲେ ତାମାନେ ଆମେ ତ ସମସ୍ତେ ଘର ଘର ଯାଇକରି ସବୁ କହୁଛୁ ବାର୍ତ୍ତା ମାଧ୍ୟମରେ, ଗୀତ ମାଧ୍ୟମରେ କଲେ କାଣା ହେଉଛେ ନ, ଗାଁର ସମସ୍ତେ ପୁରା ଉତ୍ସାହର ସହିତ ଆସିକରି ସମସ୍ତେ ପୁରା ବାହାରି ପଡ଼ୁଛନ୍, ଆଉ ସେ ଗୀତ ଶୁଣୁଛନ୍, ଆଉ ଗୀତକେ ପୁରା ଯାହା ଯାହା ଗୀତରେ ସବୁ କରୋନାର ସତର୍କ ସୂଚନା ଗୁଡ଼ାକ ଅଛି ସେ ସବୁ ଜିନିଷ ସେମାନେ ନିକା ଉପଭୋଗ କରୁଛନ୍, ବୁଝି ପାରୁଛନ୍, ଆର୍ ସେ ସବୁ ଜିନିଷ ଗୁଡ଼ାକ ପାଳନ କରୁଛନ୍। ଆର୍ ଆଗ୍କେ ବି ମାନେ ମୋତେ ଉତ୍ସାହ ଲାଗୁଛି ଯେ ମୁଇଁ ଆଗ୍କେ ବି ମୁଇଁ ଆଉ କିଛି ମାନେ କର୍ମୀ କରିକରି ଦେଖାମି, ଆର୍ ମୋତେ ମୋର କାମରେ ନିକା ମୋତେ ବହୁତ ଖୁସି ଲାଗ୍ସି। କରୋନା ସମୟରେ ଲୋକେ ଘରୁ ବାହାରକେ ବାହାରୁ ନେଇଥିବାର ବେଲ୍କେ ଗୋଟେ ଅଙ୍ଗନୱାଡ଼ି କର୍ମୀ ଗାଁର ସେବା ଲାଗି ନିଜକେ ସମର୍ପି ଦେଇଛନ୍। ସେନ ଫେର୍ ତାଙ୍କର ସଚେତନତାର ଶୈଳୀ ଅନ୍ୟମାନଙ୍କ ଲାଗି ଉଦାହରଣ ସାଜିଛେ। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।